ମୁଁ ବିକାଶ ଗୌଡ଼ ସ୍ୱାଗତ କରୁଛି ଏକ ବହୁମୂଲ୍ୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ, ଯାହାକି ପ୍ରତ୍ୟେକ ମନୁଷ୍ୟ ପାଇଁ ଏହା ଆବଶ୍ୟକ ହୋଇଥାଏ। ଯଦି ଏକ ସରଳ ଜୀବନ ବା ଏକ ସୁନ୍ଦର ଜୀବନ ଭାବେ କଟାଇବାକୁ ଚାହାନ୍ତି ଏବଂ ଖୁସିରେ ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଜକୁ ଏହି 5ଟି କଥା ନିଶ୍ଚୟ ପଚାରିବାକୁ ହେବ। ତେବେ ସେ 5ଟି କଥା ଗୁଡ଼ିକ କ'ଣ କ'ଣ ଯାହା ମନୁଷ୍ୟ ପାଇଁ ଆବଶ୍ୟକ ହୋଇଥାଏ? ତା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ପରିବର୍ତ୍ତନର ବାର୍ତ୍ତା ଆପଣ ସର୍ବପ୍ରଥମେ ପାଇପାରିବେ, ଯାହାକି ଆପଣଙ୍କ ପାଇଁ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଆଉ ସମୟ ନଷ୍ଟ ନ କରି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। କେବଳ 5ଟି କଥା ଯାହାକି ଆପଣ ନିଜକୁ ସବୁଦିନ ପଚାରିବା ପାଇଁ ହେବ। ପ୍ରଥମରେ, ଆଇ ଏମ୍ ଦ ବେଷ୍ଟ, ମୁଁ ସର୍ବୋତ୍ତମ ଅଟେ, ମୁଁ ସବୁଥିରେ ଉତ୍ତମ, ମୁଁ ସବୁଥିରେ ଭଲ। ଦ୍ୱିତୀୟରେ, ଆଇ ଏମ୍ ବ୍ୟୁଟିଫୁଲ୍ ଅର୍ ହ୍ୟାଣ୍ଡସମ୍, ମୁଁ ସୁନ୍ଦର ଅଟେ, ମୋ ଠାରୁ କେହି ସୁନ୍ଦର ନାହାନ୍ତି, ମୁଁ ସବୁଥିରେ ସୁନ୍ଦରତା। ତୃତୀୟରେ, ଆଇ କ୍ୟାନ୍ ଡୁ ଇଟ୍, ମୁଁ ଏହା କରିପାରିବି, ଯେକୌଣସି ବି ପରିସ୍ଥିତି ଆସୁନା କାହିଁକି ମୁଁ ଧୈର୍ଯ୍ୟର ସହ ଏହା କରିପାରିବି। ପଛଘୁଞ୍ଚା ନ ଦେଇ ସେ କାର୍ଯ୍ୟ ଯେତେ ବଡ଼ ହେଉନା କାହିଁକି ତାହାକୁ ସାମ୍ନା କରି ନିଜକୁ କୁହନ୍ତୁ, ମୁଁ ଏହା କରିପାରିବି, ମୋ ବ୍ୟତୀତ ଏହା କେହି କରିପାରିବେ ନାହିଁ। ଚତୁର୍ଥରେ, ଆଇ ଏମ୍ ଏ ୱିନର, ମୁଁ ଜଣେ ବିଜେତା, ମୁଁ ସବୁ କ୍ଷେତ୍ରରେ ବିଜେତା, ମୁଁ ସବୁ କାର୍ଯ୍ୟରେ ବିଜେତା। ଆଉ କେହି ନାହାନ୍ତି ଯିଏକି ମୋ ଠାରୁ ବିଜେତା ହାସଲ କରିପାରିବେ, କେବଳ ମୁଁ ହିଁ ଜଣେ ବିଜେତା ବୋଲି କହି ସେ କାର୍ଯ୍ୟକୁ ହାସଲ କରନ୍ତୁ। 5 ନମ୍ବର, ପଞ୍ଚମରେ, ଗଡ୍ ଇଜ୍ ଅଲୱେଜ୍ ୱିଥ୍ ମି, ଭଗବାନ ସର୍ବଦା ମୋ ସହିତ ଅଛନ୍ତି। ଯଦି ଏହି କଥାଟି ଆପଣଙ୍କ ମନକୁ ପଚାରିବେ, ତାହେଲେ ଆଉ କିଛି ଆବଶ୍ୟକତା ନାହିଁ କହିଲେ ହିଁ ଚଳେ, କାରଣ ଯାହା ସହିତ ଭଗବାନ ଥାଆନ୍ତି ତାହାର ଆଉ କିଛି ଲୋଡ଼ା ବା ଆଉ କାହାର କିଛି ଆବଶ୍ୟକତା ହିଁ ନାହିଁ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର, ଯାହାଙ୍କ ପାଖରେ ସବୁକିଛି ରହିଅଛି। ତେଣୁ ନିଜକୁ ନିଜେ ପଚାରନ୍ତୁ, ଗଡ୍ ଇଜ୍ ଅଲୱେଜ୍ ୱିଥ୍ ମି, ଅର୍ଥାତ୍ ଭଗବାନ ସର୍ବଦା ମୋ ସହିତ ଅଛନ୍ତି। ଏହି 5ଟି କଥା ଆପଣ ସବୁଦିନେ ନିଜକୁ ପଚାରନ୍ତୁ। କେତେବେଳେ ନା ଯେତେବେଳେ ଆପଣ ସେଜ ତ୍ୟାଗ କରିବେ ବା ଯେତେବେଳେ ଆପଣ ସକାଳୁ ଉଠିବେ, ସେହି ସମୟରେ ଏହି 5ଟି କଥା ନିଶ୍ଚୟ ପଚାରନ୍ତୁ। ଏହାକୁ ସବୁଦିନେ ନିଜକୁ ନିଜେ ପଚାରିବେ, ଦେଖିବେ ଆପଣ ଆପଣଙ୍କ ଜୀବନକୁ କେତେ ମାତ୍ରାରେ ପରିବର୍ତ୍ତନ ଆଣିପାରିବେ। ସେଗୁଡ଼ିକ ପୁଣି କହିଦେଉଛି। ପ୍ରଥମ, ଆଇ ଏମ୍ ଦ ବେଷ୍ଟ। ଦ୍ୱିତୀୟ, ଆଇ ଏମ୍ ବ୍ୟୁଟିଫୁଲ୍ ଅର୍ ହ୍ୟାଣ୍ଡସମ୍। ତୃତୀୟ, ଆଇ କ୍ୟାନ୍ ଡୁ ଇଟ୍। ଚତୁର୍ଥ, ଆଇ ଏମ୍ ଏ ୱିନର। ପଞ୍ଚମ, ଗଡ୍ ଇଜ୍ ଅଲୱେଜ୍ ୱିଥ୍ ମି।